नमस्कार दर्शक बंधु मु सत्य दर्शक बंधु महाअन्वेषण कार्यक्रम आम जारी रही गोटी गोटी लुचि रही मालिका भक्त को कैमरा फ्रेम को आने यथसम्भव प्रयास जारी रखी सत्यबंधु यूट्यूब चैनल से भाई आप अनुरोध करते पुणि थे आप भेटतु मालिका भक्त श्री रमेश चंद्र दास को आपण मान अनुरोध को सदा सर्वदा आम प्राथमिकता देचु आगे देवु तेज मुझे पुणि थे पहुंची जाइए माँ शारदा मंडल अन्यतम भक्त श्री रमेश चंद्र दास के पाखे आपण को स्वागत करम कार्यक्रम अच्छा पूर्वर तो आपण अनेक किसी तथ्य आम दर्शक बंधु मान प्रस्तुत करते भविष्य में कौन कौन सब घटे जहाँ मालिकार अलरेडी लिखा जा दर्शक बंधु मान सब रही प्रकाश हो मन को पद जुटीब चित्रतला नदी उत्तर दिगरे नेमाल ग्राम अटई बसी मानस बाट पचारे विपद बसिले कई ब्रह्मानारद संवाद ए ग्रंथ आद्यकल्प प्रकाश सुज्ञानिक हिते प्रकाश होइला भणिले अच्युत दास पद्मवन राजहंस हे नम अच्युत ब्रह्म चरणे शरण मागई आउ न मागे आन नेमाळवासी हे मनमथ प्रभु शून्य पुरुष मणि लगण ना करीण कली काल भविष्य शुणि रामचंद्र होइण हरस पुण पुण पचारई बसु पलाई घरे प्रभु जन्म हेबे किलीला करिबे रही भकत माने जे केमते जानिबे से कथा कहिबो कफेई एते कहि राम चरणे पड़िण विनय वचने कही भक्त शिष्य भक्त शिष्य भक्ति देखी गुरुदेव देखी कोइले जे संतोष भला पचारिलु बरज नंदन शुण तहीं संदेश पशुपलाईर बेनी गोटी राणी सुमती कुमती जाण अढ़ई बरसे माता ना सजीव सुकुमती ताकू पाड़ पुणी बेनी पांच बरस रे जाण बासुपलाई मरीब शुणि रामचंद्र होइण हरस पुण पुण पचारई जगन्नाथ तऊ दर्शन करिवे सहस्र बरस तप पुण्य करी रहिबे अनंत सिरे अष्ट सखी जे सेठारे मिलिवे लक्ष्मी को संगते घेनी ललिता सखी को प्रदान करिवे मरिबे इच्छारे पुणी ललिता सखी को प्रदान करिवे मरिबे इच्छारे पुणी सारंग नगरे चूड़ा बंधाइबे त्रिविध लिंग पूर्वरे भक्तगण माने सेठारे मिलिबे होइजे हरस लीलांग लयांग जोगांग भोगांग चारि प्रकार भकत संबल नगरे सर्वठूल हेबे पाइण प्रभु संकेत ताहा मुहि सेई गुपतरे जाई केई न पारिबे जाणी तुही मते चीनी घोड़ाई रखिबु अपराध कु जेतिनी श्री गुरु कृपारु पद पदावली केते जे हुएब पुराण सेई ग्रंथ मान पढ़ाई सुनाई भकत बोध करिबु महापाप बल होइब प्रबल पुर जाग्रत करिबु गोपिका विलास श्रीकृष्ण राहस बारुणा देशरे हेब बालिपा नगरे जगन्नाथ दास नाम विख्यात होइब बहुल बेलारे तुहि रहिथिबु नीलावटे थिबि मुहि तुहर मोहर जेमंत विचार केही न पारिबे जाणी केही षोल पद अठर पदरे जेऊ भाव अछि देख गुपतरे जे प्रभु लीला जे करिबे संगे घेनी निज भक्त ये तो गुपत बुझिथाओ राम
केही का केही न पारिबे जानी गुरु रूप प्रभु उपदेश देवे निज भक्त मानतीनी धराई भक्त सेवा कराइबे ठाबे ठाबे अधिकारी धन वस्त्र अलंकार जेघेनिबे निज महिमा विस्तारी भरणी आपणे दिन जे बंचिबे ताहा न जानिबे केहू नीला चिन्ह मान लेखि करी पुण बांटी देबे महाबाहु से लेखा पाइण भक्तगण पुण प्रेम पलाप होइबे धूप नैवेद्य देई करी पुण पुर जाग्रत करिबे नित्य दरदारे देखुथिबु सही देखुथिबु तुहि ताहा सबु देखुथिबु अगोचर कथा गोचर करिण प्रकाश ध्रुव जाणीबु नंद चैतन्य स्वरूप एतिनि उपतरे थिबे रही तुहि ख्यात कले ख्यात जे होइब जाणिथाओ तुहि से सकळीरे ये मंत खेळ दे प्रभु जे खेळिबे गुप्ते हेतु चेता भक्त हेतुरे चेतिबे आउ अचेत समस्ते तुम्हे बार जण हेतु जे लभीण मोर संगे जन्म हेब अळंकी बेळरे तुम्हे बार जण बारण करि रखिब अळंकी बेळरे आवर संकेत कहुचि मु सत्य हेतु रखिथिब तुम्भे रोहिराज पाटे प्रभु जन्म हेबे उदयवट पूर्वे उदयवट पूर्वरे जन्म नेबे कोठी जगाटी उदयवट पूर्वे पूरी उदयवट पारादीप हमर जो उदयवट आपण पचार नथे हां हां कहले मौसा मु काई की बाबा बारंबार पहुचो बापा मा जन्म हेलेनी आपण भाव भेळ गेले जन्म ऑलरेडी हे गलेनी तबे भगवान को जन्म केते दिन बाकी अछि उदय बट पुरुवे रोई राज पाटे प्रभु जन्म आवर संकेत बुझिता राम ରୋହି ରାଜ ଫୁଟବା ପର ପୂର୍ବେ ଆବର ସଙ୍କେତ କହୁଛି ମୁଁ ସତ୍ୟ ପୁଣି ଯେ ଏଗାର ଅଙ୍କରେ ରାମ ପ୍ରବଳ ନଦୀ ବଢ଼ିବ ଅଗାଧ ଜଳରେ ଗୋରୁ ଯେ ମନୁଷ୍ୟ ଅନେକ ଯେ ନା ସଜିବ ଯେଉଁ ଏଗାରରେ ଆପଣ ଯେଉଁ କହୁଛନ୍ତି ଜଳ ପ୍ରବଳ ହବ ଏଇ ଓଡ଼ିଶା କଥା କ'ଣ କହୁଛନ୍ତି ମାନେ ଟୋଟାଲି ଆମର ସାରଳା ମଣ୍ଡଳ ଗୋଟାକ ସାରଳା ମଣ୍ଡଳ ବୁଡ଼ିଯିବ ପୁରା ଷୋଳମଣ୍ଡଳ ଷୋଳମଣ୍ଡଳ ବୁଡ଼ିଯିବ କହୁଛି ଭକ୍ତଙ୍କ ଠିକଣା ଜାଗା କହୁଛି ନେଉଛି ନେଇଯାଉଛି ଭକ୍ତଙ୍କ ତେବେ ଆପଣ ଯେଉଁ କହୁଛନ୍ତି ଯାହା ଲେଖାଯାଇଛି ମାଳିକାରେ ହୀରାକୁଦ ବନ୍ଧ ଭାଙ୍ଗିବ ଏଇଟା କ'ଣ ସେଇ ବିଷୟରେ ଆପଣ କହିଲେ କହୁଛି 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 ଘୋର ପବନ ଯେ ବତାସ ବହିବ ନଷ୍ଟଭଷ୍ଟ ହେବେ ଲୋକେ ସେଇଦିନ ଠାରୁ ଅନ୍ଧାର ଘଟିବ କଳି ଅନ୍ଧାର ଘଟିବ କେହି ଯେ କାହାକୁ ଚିହ୍ନି ନ ପାରିବେ ମାୟା କୁହୁଡ଼ି ଗ୍ରାସିବ ଧର୍ମହାନି ହେବ ଇନ୍ଦ୍ର ନ ପାଳିବ କୃଷି ଫଳି କୃଷି ହାନି ହେବ ଜାଣ ମାଣ ଗଉଣୀ ସାନ ଯେ କରିଣ ବିକିରି ହୋଇବ ଟାଣ ଆବର ଭି ଆଣ କିଛି ନ ରହିବ ବେଦନ ମାନିବେ କେହି ଗୁରୁ ଶିଷ୍ୟରେ ଦେ ବିବାଦ ବଢ଼ିବ ଅହଙ୍କାର ହିଂସା ବହି ପର ଆପଣାରେ ବିବାଦ ବଢ଼ିବ ଅହଙ୍କାର ହୃଦେ ବହି ଘରେ ଘରେ ପୁଣି କଳି ଉପୁଜିବ ଅବିଶ୍ୱାସୀ ହେବେ ନର ନାରୀ ବସରେ ଯେ ପୁରୁଷ ରହିବେ ରହିଲେଣି ନାରୀ ବସରେ ଯେ ସ୍ତ୍ରୀ କଥାରେ ରହୁଛନ୍ତି ପୁରୁଷ ନାରୀ ବସରେ ଯେ ପୁରୁଷ ରହିବେ
ହସୁଥିବେ କର କର ଗୀତା ଭାଗବତ ପୁରାଣ ନ ଶୁଣି କାମେ ଯେ ହେବେ କାତର ନାରୀ ଆତୁରେ ଯେ ପୁତ୍ରଦାତ କରି ତେଣୁ ହେବେ ମୂଢ଼ପଣ ନିର୍ଲଜ୍ଜ ଭାବରେ ଦିନ ଯେ ବଞ୍ଚିବେ ଦିବସେ କରି ରମଣ ସୂର୍ଯ୍ୟ ଦେବତା ଅଛନ୍ତି ପାପରେ ଗଲା 4,32,000 ପାପରେ ଗଲା କି ମାତ୍ର 3,00,000 3,00,000 ଗଲା ଦିବସେ ରମଣ ଦିବସେ ରମଣ ମାନେ କ'ଣ ଦିବସେ ନା ଯେଉଁଗୁଡ଼ାକ ଶାରୀର ମୌଥିନ ମୌଥିନ ନାରୀ ପୁରୁଷ କଲେ ତେଣୁ 3,00,000 ଗଲା 3,00,000 ପାପରେ ଗଲା ଆଚ୍ଛା ଦିନ ଦୟା ଧର୍ମ କିଛି ନ ରହିବ ଦେବାଦେବୀ ଗୁପ୍ତ ହେବେ ହେଇଗଲେ ମନ୍ଦ ପଡ଼ିଗଲା ମନ୍ଦ ହେଇଗଲା ନା ଘୋର କୋଡ଼ି ମନ୍ଦ ହେଇଗଲା ଦେବାଦେବୀ ଗୁପ୍ତ କୋଡ଼ି ଆଉ ପଡ଼ ପଡ଼ୁନି ପୂଜା ହେଉନାହାନ୍ତି ପଡ଼ିଛି ସବୁଆଡ଼େ ଏଇଟା ଏଇଟା ଶେଷ କଳି ମାନେ ଗୋଟେ ହେଲା କେତେ ପ୍ରକାର କଳି ଅଛି ଆଦ୍ୟ କଳି ଆଦ୍ୟ କଳି ମଧ୍ୟମ କଳି ମଧ୍ୟମ କଳି ଅଘର କଳି ଅଘର କଳି ମହାଘର କଳି ମହାଘର କଳି ମହାଘର କଳି ଦେବାଦେବୀ ଗୁପ୍ତ ହେବେ କେହି କେହି ମାଳିକା ବିଶ୍ୱାସ ମାନେ କହୁଛନ୍ତି ସତ୍ୟ କଳି ବି ଅଛି ଅନନ୍ତ କଳି ଅଛି ଧନ୍ୟ କଳି ଅଛି ଅନନ୍ତ କଳି ଅନନ୍ତ ଯୁଗ ହେଇଗଲାଣି ମାନେ ଚାଲିଛି ବର୍ତ୍ତମାନ ଅନନ୍ତ ଶରୀର ପା ରହିଛନ୍ତି ଶହଶହ ବର୍ଷ ଯେ ତପକୁଣ୍ୟ କରି ରହିବେ ଅନନ୍ତ ଶରେ ଅଷ୍ଟଶଗୀ ଯେ ସେଠାରେ ଘେନିବ ଲକ୍ଷ୍ମୀକୁ ସଙ୍ଗତରେ ଘେନି ଆଚ୍ଛା ଲକ୍ଷ୍ମୀକୁ ସଙ୍ଗତରେ ଘେନି ପହଞ୍ଚି ଦେଲେଣି ନଳିତା ସଖୀକି ପ୍ରଦାନ କରିସାରିଲେଣି ଆଚ୍ଛା ସରିଗଲେଣି ଅଷ୍ଟଶଖୀ ପହଞ୍ଚିଗଲେଣି ପ୍ରଭୁଙ୍କର ବାପା ମା' ଜନ୍ମ ହେଇଗଲେଣି ମୁଁ କହୁ କହିଦେଲି ମୋର ଗୁରୁଜନ ଦେଇଥିଲେ ଯେଉଁ କହିଲି ଯାହା ଘରେ ଜନ୍ମ ହେବା କଥା ସେ ମୋ ପାଟିରୁ କ'ଣ ବାହାରିଗଲା ମୁଁ ଗୁପ୍ତ ରଖିବାକୁ କହୁଥିଲି କଣ୍ଟ୍ରୋଲ କରିକରି ପାଇଁ ପଳେଇଗଲା ଆଚ୍ଛା ଗୁପ୍ତ କଥା ଯେଉଁ ଆପଣ କହୁଛନ୍ତି ପ୍ରଘଟ ହେଇଗଲା ବା ବାଇଚାନ୍ସ ଆପଣଙ୍କ ପାଟିରୁ ବାହାରିଗଲା ଏକ ପରିପ୍ରକାଶ ହେବାର ସମୟ ଆସେନି ସମୟ ନାହିଁ ପରିପ୍ରକାଶ ନୁହଁ ପରିପ୍ରକାଶ ସେ କହିଦେଲେ ଯେ ପ୍ରଭୁ ଜନ୍ମ ହେଇଗଲେଣି ଉଦୟ ଭଟ୍ଟରେ ଜନ୍ମ ହେବେ ରୋହିରାଜ ପାଠରେ ଜନ୍ମ ହେବେ ଉଦୟ ଭଟ୍ଟ ପୂର୍ବରେ ଆଚ୍ଛା ଜନ୍ମ ହେବେ ତେଣୁ ସେ ଏଇ ଘରେ ଜନ୍ମ ହେବେ ତାଙ୍କ ମା' ବାପା ଜନ୍ମ ହେଇଗଲେଣି ପ୍ରଭୁ କଳିକି ଅବତାର କଳିକି ବିହାର ହେବେ ଜନ୍ମ ହେବେ କଳିକି ବିହାର ହେବ ବାବା ଅନେକ କିଛି ମାଳିକା ବିଶ୍ୱାସ ମାନେ କହୁଛନ୍ତି ଯାଜପୁର ଆମ ଯେଉଁ ଯାଜନଗର ଯାହା ମାଳିକା ଲେଖା ହେଇଛି ଯାଜନଗର ବର୍ତ୍ତମାନ ଯାଜପୁର ସେଠି ଗୋଟେ ଗାଁ ଅଛି ତା ନାଁ ସମ୍ବଳ କହିଲେ ଭଗବାନ ସେଠି ଜନ୍ମ ନେବେ ଆପଣ କହୁଛନ୍ତି ଉଦୟଭଟ୍ଟରେ ତାଙ୍କ ବାପା ମାଙ୍କର ଜନ୍ମ ସରିଲାଣି ମାନେ ନୀଳାଙ୍ଗ ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ଚାରି ପ୍ରକାର ଭକତ ସମ୍ବଳ ନଗରରେ ସର୍ବ ଠୁଳ ହେବେ ସେଠି ହେଲା ପାଇଣ ଭେଟିବେ ପ୍ରଭୁ ସଙ୍କେତ ସମ୍ବଳନ ମୁଁ ନେଇଯାଉଛି ନା ସମ୍ବଳ ନଗର କେଉଁଠି ମୁଁ ନେଇଯାଉଛି ତିନି ଥର ପଚାରିଛ ଏଇଟା ଘଣ୍ଟା କରିଦେଲା ଆଉ ଗୋଟେ କ'ଣ ଭକ୍ତମାନେ କେଉଁଠି ତ୍ରାହି ପାଇଯିବେ ବାଲ୍ମୀକି ଋଷି ହଁ ହଁ ଆମର ଦର୍ଶକ ବନ୍ଧୁମାନଙ୍କର ସେଇ ଗୋଟିଏ ରହିଛି ପ୍ରଶ୍ନ ଘଣ୍ଟା କରିଦେ ଆମେ ତ ଖାଲି କହୁଛେ ଯେ କଳିଯୁଗ ଶେଷ ସମୟରେ ଏଇ ସଙ୍କେତ ମିଳିବ ଏ ଯେଉଁ ବିଷୟଟା ପ୍ରତିକାର କ'ଣ ମାନେ ଏ ଏଇ ଯେଉଁ ଗୋଟେ ଯାଉଛି ଏଇ ଯାକୁ ନେଇକି ଯାଉଛି କଳିଯୁଗର ଲକ୍ଷଣ ଏଇଆ ଏଇଆ ହେଲେ କଳିଯୁଗ ଶେଷ ହବ ଆଚ୍ଛା ତାର ଏରା ସବୁ ପରିପ୍ରକାଶ ହେଉଛି ବେଳ କାଳରେ ଯେ ଇନ୍ଦ୍ର ନ ପାଳିବ ଧର୍ମ ହାନି ହେବ କୃଷି ଯେ ନ ଫଳି ମାନ ଗଉଣୀ ଯେ ସ୍ଥାନ କରି ବିକ୍ରି ହେବ ଦିନ ଦୟା ଧର୍ମ କିଛି ନ ରହିବ ଦେବାଦେବୀ ଗୁପ୍ତ ହେବେ ବେଳ କାଳରେ ଯେ ଇନ୍ଦ୍ର ନ ପାଳିବ ଅନ୍ନ କଷ୍ଟରେ ମରିବେ ବେଳ କାଳରେ ଯେ ଇନ୍ଦ୍ର ନ ପାଳିବ ଅନ୍ନ କଷ୍ଟରେ ମରିବେ ନାନା ଦିଜୀବିକା ପେଟ ପସନ୍ଦ ଯେ କେବେ ପେଟ ନ ପୁରିବ ଚାରିପାଦ ଧର୍ମ କିଛି ନ ରହିବ କୁଳ ମର୍ଯ୍ୟାଦା ବୁଡ଼ିବ ଦିନ ଦୟା ଧର୍ମ କିଛି ନ ରହିବ କୁଳ ମର୍ଯ୍ୟାଦା ବୁଡ଼ିବ ବ୍ରାହ୍ମଣମାନେ ଯେ ଗୁଡ଼ ଲୁଣ ବିକି ଲୁଗା ଦୋକାନ ବହିବେ ଶୂଦ୍ର ସେବା କରି ଦିନ ଯେ ବଞ୍ଚିବେ ସନ୍ଧ୍ୟା ଗାୟତ୍ରୀ ଛାଡ଼ିବେ ଦେବତା ନିନ୍ଦା ଯେ ବ୍ରାହ୍ମଣ କରିବେ ବେଦନ ମାନିବେ କେହି ବ୍ରାହ୍ମଣମାନଙ୍କୁ ନିନ୍ଦା କରିବେ ମାନେ ଦେବତାମାନଙ୍କୁ ବ୍ରାହ୍ମଣ ନିନ୍ଦା କରିବେ ଦେବତା ବ୍ରାହ୍ମଣ ନିନ୍ଦା ଯେ କରିବେ ବେଦନ ମାନିବେ କେହି ନଳ ସକଟ ଯେ ବ୍ରାହ୍ମଣ ବୋଇବେ ମଣି ବଳଦ ମଇଁଷି ନେଇ ଏ ଯେ ଗୁପ୍ତ ହେତୁ ରଖିଥିବ ବାରଣ ବେଳେ ପ୍ରକାଶ ଏ ଗ୍ରନ୍ଥ ଲେଖିଲି ଭକତଙ୍କ ହିତେ ଏ ଗ୍ରନ୍ଥ ଲେଖିଲି ପାମର ଅଚ୍ୟୁତ ଦାସ ଏଇଗୁଡ଼ାକ ସବୁ ଆଚ୍ଛା ଏଗୁଡ଼ା କଳିର ବିଲକ୍ଷଣ
କଳିର ଏସବୁ ବିଲକ୍ଷଣ ଏଇଗୁଡ଼ାକ ସବୁ ହେଲେ ଏସବୁ କିଛି ହେଇସାରିଲାନି ଆଗକୁ ସବୁ ହବ ନାଇଁ ହେଲାନି ମାନେ ଶୂଦ୍ର ସେବା କରି ବ୍ରାହ୍ମଣ ମାନେ ବେଦ ମାନିବେ ଆଚ୍ଛା ନିନ୍ଦା କରିବେ ଶୂଦ୍ର ସେବା କରିବେ ଚାଲିଲାନି ଆଉ ମାଣ ଗହଣୀ ଆଗକୁ ହେଉଛି ଚବିଶ ମସିହାରେ ମାଣ ଗହଣୀ ହବ ମାନେ ଅନ୍ନ କଷ୍ଟରେ ମିଳିବେ 2024 ଖାଦ୍ୟ ସମସ୍ୟା ଦେଖା ଦେବ ସମସ୍ୟା କିଛି ନ ରହିବ ଦେବାଦେବୀ ଗୁପ୍ତ ହେବେ ବେଳ କାଳରେ ଯେ ଇନ୍ଦ୍ର ନ ପାଳିବ ଅନ୍ନ କଷ୍ଟରେ ମରିବେ ଚବିଶ ମସିହାରେ ଫେବୃଆରୀ କହିଥିଲି 21 ମସିହାରେ ମୋତେ ବଢ଼ିବ କହିଥିଲି ଆରତା ନେଲେ 21 ବଢ଼ିବ ବଢ଼ିଲା ଉତ୍ତରାଖଣ୍ଡରେ ମାଗିଲା ଫେବୃଆରୀ ଗଲା ମାର୍ଚ୍ଚ ଅପ୍ରେଲ ମେ ଜୁନ୍ ଜୁଲାଇ ଜୁନ୍ ମାନେ ମେ ମାସରେ ମାଗିଲା ଆମ ଓଡ଼ିଶାରେ ହେଇଛି ନା ଆମେ କ'ଣ କହୁଛୁ ଗ୍ରନ୍ଥଶାଳୁ ଯାହା ଲେଖିଦେଇଛନ୍ତି ମହାପୁରୁଷ ଏଗୁଡ଼ାକ ଘଟିବା କଥା ଘଟିବ ତାକୁ କେହି କେହି ରୋକିପାରିବେ କେହି ରୋକିପାରିବେ ସରିଗଲା ଆଚ୍ଛା ଏଇ ଯେଉଁ କଥା ଲେଖା ହେଇଛନ୍ତି ଏଇଆ ଏଇଆ ସବୁ ବିଲକ୍ଷଣ ହେବ 24 ମସିହାରେ ଯେଉଁଗୁଡ଼ାକ ଘଟିବ ତା ମାନେ ଏସବୁ ପତର ପୁତରା ରହିବ କିଛି ମହାବାତ୍ୟାର ସଙ୍କେତ ଆପଣ ଦେଉଛନ୍ତି ମାନେ ଆବର ସଙ୍କେତ ବୁଝିଥାଅ ରାମ ସେ ରାଜା 33 ଅଙ୍କେ ସେ ରାଜା 33 ଅଙ୍କେ ଗୁପ୍ତ କେଉଁ ରାଜା ଥିବ ଆମେ କହିବୁନି କେଉଁ ରାଜା ଓଡ଼ିଶାରେ ସେ ରାଜା ହେଇଥିବେ ଓଡ଼ିଶାରେ ରାଜା ହେଇଥିବେ କଳି ଯୁଗ ଶେଷ ହବ କଳିଙ୍କି ହବ ତାର ସେଇଦିନ ଆର ପୁରୀ ରାଜା ଯେଉଁ ଦିବ୍ୟସିଂହ ଦେବ ତାଙ୍କରି କଥା କହୁଛନ୍ତି ପାରିବିନି ମୋର ଗୁପ୍ତ ଖୋଲିବେନି ନା ରାଜା ହେଇଥିବେ ଓଡ଼ିଶାରେ ସେ ରାଜା ହେଇଥିବେ ସେ ଓଡ଼ିଶାରେ ରାଜା ହେଇଥିବେ 15 ଦିନ ଯେଉଁ ହବ ବୁଡ଼ିବ ରାଜା ହେବା ପରେ ଯେବେ ସେ ଓଡ଼ିଶାରେ ରାଜା ହେବେ 15 ଦିନ ହେଇଥିବ ପରେ ଆଚ୍ଛା ତାଙ୍କ ନାଁ କହିବି ଆମର ଅର୍ଡ଼ର ନାହିଁ କିନ୍ତୁ ଅନେକ ଲୋକ ତ କହୁଛନ୍ତି ଶେଷ ରାଜା ଦିବ୍ୟସିଂହ ଦେବ ତାପରେ ଜଣେ ରାଜା ଅଛନ୍ତି ଆଉ ଜଣେ ଅଛନ୍ତି ମାଳିକା ମାଳିକା ଗ୍ରନ୍ଥ ନା ଆମକୁ ଆସିନି ଆମ ପାଖକୁ ଅର୍ଡ଼ର ଆସିନି କେଉଁ ନାଇଲେ ମୁଁ ଏତେ ଚ୍ୟାନେଲରେ ଦେଇଛି ଲେଖା ହେଇଛି କିନ୍ତୁ ଗ୍ରନ୍ଥ ଆପଣ କହିବେନି ନା ଆପଣ ଜାଣିଛନ୍ତି ଆପଣ ଜାଣିଛନ୍ତି କିନ୍ତୁ କହିବେନି କେଉଁ ରାଜା କେବେ କହିବେ କେଉଁ ରାଜା ହେବେ କେମିତି ହେବେ କେତେ ଜଣ ପାରିଷଦ ବରତ ଥିବେ ସେଦିନ କେଉଁଠି ଥିବେ ସେ କାହା ଘରେ ଜନ୍ମ ହେବେ ସେ କେଉଁ କୂଳରେ ଜନ୍ମ ହେବେ ସେଦିନ ପ୍ରଭୁ କେଉଁଠି ଥିବେ କେଉଁ ପାଖରେ ଯାଇ ଜୁଟିବେ ପ୍ରଭୁଙ୍କୁ ଅର୍ଡ଼ର ଆସିବ ତେଣୁ ସେ ଏ ଜିନିଷଟା ହେବ ଗୁପ୍ତ ରଖିଲେ ଗୁପ୍ତ ରଖିଲେ ହେଲା କି ମୁଁ ଯେମିତି କହିଥିଲି ଉଦୟ ବଟ ପୂର୍ବ କହିଥିଲି କେଉଁଠି ପ୍ରଭୁ ଜନ୍ମ ଉଦୟ ବଟ ପୂର୍ବେ ସମ୍ବଳ ନଗର ସେ ଜାଗାଟା ସମ୍ବଳ ନଗର ତେଣୁ ସେ ଜାଗାଟା କେଉଁଠି ମୋତେ ଅର୍ଡ଼ର ଆସିନି ଯଦି ଅର୍ଡ଼ର ଆସିଥାନ୍ତା ମୁଁ କହିଦେବି କହୁଛି ଆଚ୍ଛା କହିଦେଉଛି କେମିତି ଭକ୍ତ ବଞ୍ଚିବେ ତେବେ ଦର୍ଶକ ବନ୍ଧୁ ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି ଆପଣ ମାନେ ବର୍ତ୍ତମାନ ଦେଖୁଛନ୍ତି ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ରମେଶଚନ୍ଦ୍ର ଦାସଙ୍କୁ ବାବା ତ ଗୋଟେ ନିଶ୍ୱାସରେ କହିଗଲେ କଳିଯୁଗର ବିଲକ୍ଷଣ କ'ଣ କ'ଣ ସବୁ ଆଗକୁ ଘଟିବ ବା କ'ଣ କ'ଣ ସବୁ ଘଟୁଛି କ'ଣ କ'ଣ ସଙ୍କେତ ମିଳିବ କଳିଯୁଗ ଶେଷର ଭିଡ଼ିଓ ଲମ୍ବା ହେବାରୁ ଆମକୁ ଏଇଠି ଷ୍ଟପ୍ କରିବାକୁ ପଡ଼ୁଛି କିନ୍ତୁ ଯାହା ଆପଣମାନଙ୍କର ପ୍ରଶ୍ନ ଥିଲା ଯାହାକି ଆର ପ୍ରତିକାର ସବୁ କ'ଣ ରହିଛି ଆମେ ତ ଅନେକ କିଛି ଭିଡ଼ିଓରେ ଆପଣଙ୍କୁ ଦେଖି ଆସିଛୁ କଳିଯୁଗ ଶେଷରେ କ'ଣ ସବୁ ମିଳିବ ସଙ୍କେତ ବିଲକ୍ଷଣ ସବୁ କ'ଣ ଦେଖିବାକୁ ମିଳିବ କିନ୍ତୁ ପ୍ରତିକାର କ'ଣ ରହିଛି ଆଗାମୀ ଅଧ୍ୟାୟରେ ଆମେ ବାବାଙ୍କ ସହିତ କଥା ହେବୁ କ'ଣ ରହିଛି ଏହାର ପ୍ରତିକାର ଭକ୍ତମାନେ କେମିତି ବଞ୍ଚିବେ ମାଳିକା କ'ଣ କହେ ଏ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଏହିସବୁ ବିଷୟରେ ଚର୍ଚ୍ଚା କରିବୁ ଯୋଡ଼ିଏ ରୁହନ୍ତୁ ଆମ ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଜୟ ଜଗନ୍ନାଥ ଜୟ ପଞ୍ଚଶଖା